କାଲିଠୁ ତୋ ପାଖରେ ଭୋଗ ବନ୍ଦ। ରାଗରେ ତାକୁ ଗୋଟେ ଜାବୁଡ଼ ହାତ ପକେଇଛି। ବା ମୁଣ୍ଡିଆଙ୍କୁ କାହାର ବିଶ୍ୱାସ ଯିବ। ଅଖ୍ୟାତ ପଲ୍ଲୀରେ ମାଙ୍କର ପ୍ରତିଷ୍ଠିତ ମନ୍ଦିର, ଭକ୍ତର ସବୁ ଆଶା ଅଳି ହୋଇ ପୁରା ମାଙ୍କର ଅପାର ମହିମା। ଘର ଜଙ୍ଗଲ ଘେରା ମାଙ୍କର ଆବାସ ସ୍ଥାନ, ଜୁଆଳିରେ ବଳଦ ସହ ଯଚା ହୋଇଥିଲା ତାଙ୍କ ମାଙ୍କର କରୁଣା, ପଥର ମୂଳରେ ବସିଛନ୍ତି ମା। କୃଷକ ବନ୍ଧୁ, ଆମର ନେକ୍ସଟ ଭିଡ଼ିଓ ହେଉଛି ଖୋର୍ଦ୍ଧା ଜିଲ୍ଲାର କଡ଼ମାଟି। ପୁରା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।